କିଛି ପ୍ରକଳ୍ପ ହେଲେ ମିଳୁନି ପାଣି। ଦୁର୍ଗମବାସୀଙ୍କୁ ବସୁଧା ଧୋକା, କାଗଜପତ୍ରରେ ହୋଇଛି ଜଳ ଯୋଗାଣ, ପାଣି ପାଇଁ କଲବଲ ରାଜମୁଣ୍ଡାବାସୀ। ସୀମାନ୍ତ ଅଞ୍ଚଳର ଚାରିଖଣ୍ଡ ଗ୍ରାମବାସୀଙ୍କ ପାଇଁ ଆଶା ଭରସା ସାଜି ପତୁରିଆ କାଦୁଅ ପଛପଛ ରାସ୍ତା ସହିତ ଜଙ୍ଗଲ ଭରା ସଂକୀର୍ଣ୍ଣ ରାଜପଥ। ଏ ହେଉଛି କୋରାପୁଟ ପୁକାଲି ପଞ୍ଚାୟତ ଅଧୀନସ୍ଥ ରାଜମୁଣ୍ଡା ଗାଁ। ଗାଁ ତ ନୁହେଁ, ସମସ୍ୟାର ଗନ୍ତା ଘର। ପାଣି ସମସ୍ୟା ଏଠି ବର୍ଷ ତମାମ ଲୋକଙ୍କୁ ହନ୍ତସନ୍ତ କରିଥାଏ। କି ମାସେ କି ଦୁଇ ମାସ ନୁହେଁ, ପାଣି ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରି ଆସୁଛନ୍ତି ଅଞ୍ଚଳବାସୀ। 25 ବର୍ଷ ହେଲାନି, ରାସ୍ତା କେତେ ଲେଖି ଦେଲେ କେ ଶୁଣବା ଲୋକ ନାହିଁ, କି କେ କରିଦେବାର ଲୋକ ନାହିଁ। ଆରି ଏବେ ବିଜେଡି ସରକାର ଯାଇ ବିଜେପି ସରକାର ଆଇଲା ମିଶା କି ପତାରବାର ନାହିଁ, କି ପାଣି ଜଳ ଅସୁବିଧା, 30 ଘରକୁ ଗୋଟେ ଟ୍ୟୁବୱେଲ ବେଶୀ ଅସୁବିଧା, ରାସ୍ତା ଲୋକ ମିଶାଇ ନେବାକୁ ଅସୁବିଧା ହେଇଯାଉଛି। ପାଣି କିଛି ନାହିଁ, ପାଇପଟା କଲେ ସେଠାରୁ ବେଲା ନାହିଁ, ଚାଡ଼ିଦେଲେ ବେଶୀ ଅସୁବିଧା ପାଣି ପାଇଁ ଅଛି। 40-45 ପରିବାର ନାହିଁ କି, ମାରପିଟ ହେଇକିରି ବେଶୀ ହଇରାଣରେ ଆଣୁଛୁ ପାଣି ଗୋଟେ ବୋରିଂରେ। ରାଜମୁଣ୍ଡା ଗାଁରେ 30 ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପାନୀୟ ଜଳର ସୁବିଧା ଥାଇ ମଧ୍ୟ ନଥିବା ସଙ୍ଗେ ସମାନ। ବସୁଧା ଯୋଜନାରେ ଏଠି ପ୍ରକଳ୍ପ କାମ ଆରମ୍ଭ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହୋଇନି। ସେଭଳି ଷ୍ଟାଣ୍ଡ ପୋଷ୍ଟ ଅଛି ସିନା, କିନ୍ତୁ ସେଥିରୁ ପାଣି ବାହାରୁନି। ଖାଲି ବିଲ କରିବା ବାହାନାରେ ଅଧା କାମ କରି ଠିକାଦାର ଛୁ, ଏପଟେ ଗୋଟିଏ ନଳକୂପ ଉପରେ ଭରସା କରି ଦିନ କାଟୁଛନ୍ତି ପୁରା ଗାଁର ଲୋକେ। ଆଜ୍ଞା, ଆମ ଗାଁରେ ଗୋଟେ ଟ୍ୟୁବୱେଲ ଅଛି, ଏଠି ପାଣି ଆଣିବାକୁ ବହୁତ ଅସୁବିଧା ହେଉଛି। ନାକୁ ମାତ୍ର ପାଇପ୍ କଲେ ପାଇପ୍ରୁ ପାଣି ଚାଲୁନାହାନ୍ତି, କିଛି ନାହିଁ, ଆଣି ଏଠି କରିଦେଲେ ଆଉ ପାଣି ଚାଲୁନାହାନ୍ତି, ମଧ୍ୟ ଆସି ଦେଖୁନାହାନ୍ତି। ନାକୁ ମାତ୍ର ଆଣିକି ବସାଇ ଦେଲେ ପାଇପ୍ ପାଣି ଦେଲେ ଆମକୁ ସୁବିଧା ହେଇଥାନ୍ତା, ପାଣି ପାଇଁ ବେଶୀ ଅସୁବିଧା ହେଉଛୁ ଆଜ୍ଞା। ଆମ ରାସ୍ତା ଆଜ୍ଞା ବେଶୀ ଖରାପ ଆସେ, ବିଜେଡି ସରକାର 25 ବର୍ଷ ଶାସନ କଲା ମାତ୍ର କିଛି ରାସ୍ତା ନାହିଁ କି ଗାଟ ନାହିଁ କି ଡେଲିଭରି ମାଇଜି ଟୋକି ମାନକେ ନେବାର ନାହିଁ, ବେତିନି ବହି କରି ଗୋଟେ କିଲୋମିଟର ବହି କରି ନେବାକୁ ଆଣବାକୁ ରହିଲାନି, ଗାଡ଼ି ମାନ ଆସତ ନାହିଁ। ଖାଲି ପାଣି ସମସ୍ୟା କାହିଁକି, ଗାଁରେ ଅନ୍ୟ ମୌଳିକ ସୁବିଧା ମଧ୍ୟ ଅପହଞ୍ଚ। ନାହିଁ ନାହିଁରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ, ନା ପ୍ରଶାସନର ପାଦ ପଡୁଛି ନା ସରକାର ଦୁଃଖ ଶୁଣୁଛନ୍ତି। ଆଜିକୁ 25 ବର୍ଷ ହେଲାଣି, ଆଜିକୁ ରାସ୍ତା ଠିକ୍ସେ ହେଇପାରୁନାହିଁ, ରାସ୍ତା ଯେକୁ ପାରୁଥିବେ ଏତେ ଖରାପ, ଦୁର୍ଯ୍ୟ ବହୁତ ହେଇଗଲାଣି, ଯିବା ଆସିବା ଏମିତି, ରୋଗୀକୁ ବି ନେବାକୁ ବି ବହୁତ ଏଇଟା ହେଇଯାଉଛି। ଏଇଟା ଯାହା ହେଲେ ମିଶା 100 ଉପରେ ହେବ, ନେବାକୁ ବହୁତ ଅସୁବିଧା ହେଇଯାଉଛି। ଏବେ ନୂଆ ସରକାର ଆସିଛି, ରାସ୍ତାଘାଟ ହେବ ବୋଲି ଆମର ଆଶା। ରାସ୍ତାଟେ ବି ଏପକୁ ଯାକ ଠିକ୍ ନାହିଁ, ଦେଖନ୍ତୁ କେତେ ଅସୁବିଧା, ଗାଡ଼ି ଗୁଡ଼ା ଆସି ଆସି ଯା ହେଉଛି, ସ୍କୁଲ ଅଛି ଉପରେ, ଏତେ ଅସୁବିଧାରେ ଗୋରୁ ଗାଈ ଦୋଡ଼ସ ପରି ରହିଗଲୁ, କିଏ ବିଡ଼ିଓକୁ କହିଲେ ବି ଶୁଣୁନାହାନ୍ତି, ସରପଞ୍ଚକୁ କହିଲେ ଶୁଣୁନାହାନ୍ତି, ସବୁ ଏତେ ଅସୁବିଧାରେ ଆମେ ଏପଟେ ସେପଟେ ବୁଲୁଛୁ। ଦୁର୍ଗମବାସୀଙ୍କୁ ବସୁଧା ଧୋକା, ଯୋଜନା ନାଁରେ ପ୍ରକଳ୍ପ କରିଦେଇ କାମ ସାରିଦେଲେ ପୂର୍ବ ସରକାର, ହେଲେ ସେଥିରୁ ମିଳୁନି ପାଣି, ଏପଟେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପୁରା ଗାଁ ଲୋକେ। 24 ବର୍ଷର ବିଜେଡି ସରକାରର ଅପାରଗତା ଯୋଗୁଁ ଏଭଳି ନାକେଦମ ହେଉଛନ୍ତି ସାଧାରଣ ଜନତା। ତେବେ ଏଠି ବଡ଼ ପ୍ରଶ୍ନ, ଏହି ଖବର ପ୍ରସାରଣ ପରେ ସରକାର, ବର୍ତ୍ତମାନର ସରକାର ଉପରେ ଆଶା ଭରସା କରିଛନ୍ତି ଅଞ୍ଚଳବାସୀ, ତେବେ ଏହାର ସମାଧାନ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଗିରୁ କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।